କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତର ଫାଜଲପୁର ଗାଁରେ 1963 ମସିହାରେ ଜନ୍ମଗ୍ରହଣ କରିଥିବା ସେହି ନସିମୁଲ ଗନିଙ୍କ କଥା, ଯିଏକି ଆଜିକୁ ଦୀର୍ଘ 39 ବର୍ଷ ହେବ ଓଡ଼ିଆ କବିତା ଓ ବ୍ୟଙ୍ଗ କବିତା, ଜଣାଣ, ଭଜନ ଗାଇବା ସହ ବିଭିନ୍ନ ଅନୁଷ୍ଠାନରେ ନିଜର ପାଲା ପରିବେଷଣ ମଧ୍ୟ କରିଥିବା ବେଳେ ମାନ୍ୟବର ରାଜ୍ୟପାଳ ମଧ୍ୟ ତାଙ୍କୁ କୋରେଇର ସାଲବେଗ ଆଖ୍ୟା ଦେଇଥିବା କଥା ନସିମୁଲ କହିଥିବା ବେଳେ ଏବେ କିନ୍ତୁ ସେ ଅବହେଳିତ ଅବସ୍ଥାରେ ଅଛନ୍ତି। ନା ଅଛି ତାଙ୍କ ପାଖରେ ଆର୍ଥିକ ସମ୍ବଳ, ନା ଅଛି ଆଉ ଖଟିକି ରୋଜଗାର କରିବାର ବୟସ। ତଥାପି ହାର ମାନି ନାହାନ୍ତି ନସିମୁଲ। ବଣ ମଲ୍ଲି ବଣରେ ଫୁଟି ମଉଳିଯିବ ପଛେ, କିନ୍ତୁ ଲୋକଲୋଚନକୁ ଆସିପାରୁନଥିବା ଭଳି ନସିମୁଲ ଏ ବୟସରେ ଲେଖୁଥିବା କବିତା ନା ଲୋକଲୋଚନକୁ ଆସିପାରୁଛି, ନା ତାଙ୍କ ହାତ ଲେଖା ଭଜନ ଲୋକଲୋଚନକୁ ଆସୁଛି। ଏଭଳି ପରିସ୍ଥିତିରେ ନସିମୁଲ ସରକାରଙ୍କୁ ଏକ କଳାକାର ଭତ୍ତା ଆବେଦନ କରିଥିଲେ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ଏଯାବତ୍ ତାଙ୍କୁ କଳାକାର ଭତ୍ତା ଖଣ୍ଡିଏ ମିଳିନାହିଁ। ନସିମୁଲ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କୁ କଳାକାର ଭତ୍ତା ଖଣ୍ଡିଏ କରିଦେଲେ କି ତାଙ୍କୁ ସରକାରୀ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଆଗକୁ ଆହୁରି ମଧ୍ୟ ଅନେକ କବିତା ବା ଭଜନ ଲେଖିପାରନ୍ତେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।